ଝିଅ ଜନ୍ମ ହେବା ମାତ୍ରେ ସରକାର ପଠାଇବେ 1 ଲକ୍ଷ ଟଙ୍କା। ଏଥର ଝିଅ ଜନ୍ମ ହେଲେ ଖୁସିରେ ପାଗଳ ହୋଇଯିବେ ବାପା ମା। ଝିଅ ଜନ୍ମ ଠାରୁ ବାହାଘର ଯାଏଁ ସବୁ ବୁଝିବେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କଣ ରହିଛି ନିୟମ, କେମିତି କରିବେ ଆବେଦନ। ଝିଅମାନଙ୍କୁ ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାନ କରୁଛନ୍ତି। ଏହି ଯୋଜନା ଗୁଡ଼ିକର ଏକମାତ୍ର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ତେବେ ରାଜ୍ୟ ସରକାର ଏପରି ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ଝିଅ ଜନ୍ମ ହେଲେ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନା କେଉଁ କେଉଁମାନେ ଅନ୍ତର୍ଭୁକ୍ତ ଏବଂ ଏହାକୁ କିପରି ଆବେଦନ କରିବେ। 2026ରେ ମୁଖ୍ୟମନ୍ତ୍ରୀ ଲକ୍ଷପତି ବେଟିଆ ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅର୍ଥ ଅଭାବରୁ କୌଣସି ମହିଳା ଯେପରି ଶିକ୍ଷାରୁ ବଞ୍ଚିତ ନ ହେଉ, ସେଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହା ଘୋଷଣା କରି ରାଜଧାନୀବାସୀଙ୍କୁ ଉପହାର ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ ସରକାର ଝିଅର ଜନ୍ମଠାରୁ ତାଙ୍କର ଡିଗ୍ରୀ ସମାପ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ମୋଟ 56,000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ଟଙ୍କା ଏକ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ ଏବଂ ସୁଧ ଯୋଡ଼ା ହେବା ପରେ ଯେତେବେଳେ ଝିଅକୁ 21 ବର୍ଷ ବୟସ ହୁଏ, ସେ 1 ଲକ୍ଷରୁ ଅଧିକ ରାଶି ପାଇବେ। ତେବେ ଆସନ୍ତୁ ଜାଣିବା ଏହି ସୁବିଧା କେଉଁମାନେ ପାଇବେ। ଦିଲ୍ଲୀରେ ଜନ୍ମିତ ପ୍ରତ୍ୟେକ ଝିଅ ଏଥିରେ ଯୋଗ୍ୟ ନା କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ? ତେବେ ପରିବାର ଗତ 3 ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇଥିବା ଉଚିତ। ପରିବାରର ବାର୍ଷିକ ଆୟ 1.20 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। କନ୍ୟା ସନ୍ତାନ କେବଳ ଦିଲ୍ଲୀରେ ଜନ୍ମିତ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରର ସର୍ବାଧିକ ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍କୁଲ ଶିକ୍ଷା ସମୟରେ ଝିଅ ପାଇଁ ଦିଲ୍ଲୀ ସରକାରୀ କିମ୍ବା ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପଢିବା ବାଧ୍ୟତାମୂଳକ। ତେବେ କେତେ ଟଙ୍କା ପାଇବେ? ସରକାର ଏହି ରାଶିକୁ ସିଧାସଳଖ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ କିସ୍ତିରେ ଜମା କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଏହି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ: ଝିଅର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ଆଧାର କାର୍ଡ ଏବଂ ରାସନ କାର୍ଡ, ଆୟ ପ୍ରମାଣପତ୍ର, ଦିଲ୍ଲୀରେ 3 ବର୍ଷ ରହିବାର ଆବାସ ପ୍ରମାଣପତ୍ର ଏବଂ ଝିଅର ପାସପୋର୍ଟ ସାଇଜ ଫଟୋ। ତେବେ ଆସନ୍ତୁ ଜାଣିବା କିପରି ଆବେଦନ କରିବେ। ସରକାର ଏହି ଯୋଜନାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛନ୍ତି। 1 ଏପ୍ରିଲ 2026 ଠାରୁ ଆପଣ ଦିଲ୍ଲୀ ସରକାରଙ୍କ ସରକାରୀ ପୋର୍ଟାଲ ଡବ୍ଲ୍ୟୁସିଡି ଦିଲ୍ଲୀ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ ଆଉ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର 18+।